ସପ୍ତାହର ପ୍ରେମ କାହାଣୀ। ଏପ୍ରିଲରେ କୃମି ଦ୍ୱାରା ଏକ ସୁନ୍ଦର ଦିନ। ମୁଁ ମୋର ସର୍ବୋତ୍ତମ ବନ୍ଧୁଙ୍କୁ 18 ଏପ୍ରିଲ 2001ରେ ନେବାକୁ ଯାଇଥିଲି। ଏହା ମିଲ୍ ପ୍ରକାରର ଏକ ସାଧାରଣ ଚାଲିବା ବୋଲି ଅନୁମାନ କରାଯାଉଥିଲା। ଆମେ କୃଷକ ବଜାରକୁ ଚଳଚ୍ଚିତ୍ରକୁ ଯାଇଥିଲୁ ଏବଂ କେବଳ ହ୍ୟାଙ୍ଗ କରିବାକୁ ଯାଇଥିଲୁ। ସେ ମୋତେ ଡାକି ପଚାରିଲେ, ଆମେ ଦିନେ କାଟିବା ପାଇଁ ତାଙ୍କ ପ୍ରେମିକକୁ ମଧ୍ୟ ଉଠାଇ ପାରିବା କି? ମୁଁ ନିଶ୍ଚୟ କହିଲି। ଆମେ ଯାଇ ତାଙ୍କୁ ଉଠାଇଲୁ ଏବଂ ସେ ମୋତେ ପଚାରିଲେ, ତାଙ୍କ ଭଣଜାକୁ ନେବା ଠିକ୍ କି? ମୁଁ କହିଲି, ନିଶ୍ଚିତ। ଏହାକୁ କାହିଁକି ଭଲ ଦିନ କହିବ ନାହିଁ? ମୁଁ ଜାଣିନଥିଲି। ଆମେ ତାଙ୍କ ଆପାର୍ଟମେଣ୍ଟ କମ୍ପ୍ଲେକ୍ସକୁ ଟାଣିଲୁ ଏବଂ ସେ କବାଟରୁ ବାହାରି ଆସିଲେ। ମୁଁ ଦେଖିଲି ଭଗବାନଙ୍କଠାରୁ ପଠାଯାଇଥିବା ସୁନ୍ଦରୀ ଦୂତ। ସେ ଓହ୍ଲାଇ କାର୍ରେ ଚଢ଼ିଗଲେ। ମୁଁ ଗାଡ଼ି ଚଳାଉଥିଲି ଏବଂ ବର୍ତ୍ତମାନ ମୁଁ ପଛଦୃଶ୍ୟ ଦର୍ପଣକୁ ଦେଖି ଏବଂ ମୁଁ ତାଙ୍କୁ ଅନାଇବାର ଦେଖିଲି। ସେ ମୋତେ ପ୍ରଥମେ ଏକ ପ୍ରକାର ନର୍ଭସ୍ ଅନୁଭବ କଲେ, କିନ୍ତୁ ଦିନ ଗଡ଼ିବା ସହିତ ମୁଁ ଏକ ପ୍ରକାରର ଆରାମ ଦେଲି। ଆମେ ଏହି ସ୍ଥାନକୁ ଯାଇଥିଲୁ ଯେଉଁଠାରେ ଯଦି ଆପଣ ପାହାଡ଼ ଉପରେ ଠିଆ ହୁଅନ୍ତି, ତେବେ ଆପଣ ସବୁଦିନ ପାଇଁ ଆଖି ବୁଜିଦେବେ। ମୋର ବନ୍ଧୁ ଏବଂ ତାଙ୍କ ବ୍ୟକ୍ତି ପାହାଡ଼ ତଳକୁ ଗଲେ ଏବଂ ଯାଇ ସେମାନଙ୍କୁ ଅନୁସରଣ କଲେ। ମୋର ସର୍ବୋତ୍ତମ ବନ୍ଧୁ ତାଙ୍କୁ ପାହାଡ଼ ଉପରକୁ ଯାଇ ମୋ ସହ କଥା ହେବାକୁ କହିଥିଲେ। ସେ ନର୍ଭସ୍ ଥିଲେ କାରଣ ସେ କହିଥିଲେ, ମୁଁ କ'ଣ କହିବି ଜାଣେ ନାହିଁ। ସେ କହିଲା, ତୁମ ମନରେ ଯାହା ଆସେ ତାହା କୁହ। ମୁଁ ତାଙ୍କୁ ପ୍ରଥମେ ପ୍ରଶ୍ନ ପଚାରିପାରେ, ତୁମର ଜନ୍ମଦିନ କେବେ?